ପଞ୍ଚୁକର ଶେଷ ଦିନରେ ବଟବୃକ୍ଷଙ୍କର ଆଶୀର୍ବାଦ ନେଇ ବାହାରି ପଡ଼ିଲୁ ଅଭିରାମ ବାବାଙ୍କର ଆଶୀର୍ବାଦ ନେବା ପାଇଁ। ସେଦିନ ବହୁତ ଭିଡ଼ କମ୍ ଥିବାରୁ ତାଙ୍କର ଦର୍ଶନ କରି ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପଞ୍ଚୁକର ଶେଷ ଦିନ। ଡଙ୍ଗା ଭସାଇ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବି, ସେଥିପାଇଁ ବଡ଼ି ଭୋରୁ ଉଠି ଶୀଘ୍ର ଶୀଘ୍ର ବାସି କାମ ସାରିଦେଲି ଏବଂ ଗାଧୋଇବା ପାଇଁ ଚାଲିଲି। ଗାଧୋଇଲି, ଶୀତ ଯେ ଶୀତ, ମୁଣ୍ଡ ଧୋଇ ଗାଧୋଇଲି। ବାପରେ କି ଶୀତ! ମୁଁ ପୁରା ଶୀତରେ ଥରୁଛି। ଦେଖିପାରୁଥିବେ କେତେ ଅନ୍ଧାର ଅଛି। ଫାଇନାଲି ମୁଁ ରେଡ଼ି ହେଇଗଲି ପୂଜା ପାଇଁ ଏବଂ ମୁଁ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲି ଏବଂ ଚାଲିଲି ବାଲୁକା ଥାପିବା ପାଇଁ। ଗଡ଼ିଆ ଘାଟରେ ବାଲୁକା ଥାପି ପୂଜା ଆରମ୍ଭ କରିଦେଲି। ଶେଷରେ ବନ୍ଦାପନା କରି ଡଙ୍ଗାକୁ ସଜାଇ ବନ୍ଦାପନା କଲି ଏବଂ କହିଲି, "ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତମର, ମାସିକ ଧର୍ମ ଆମର" କହି ଡଙ୍ଗା ଭସାଇ ଦେଖି ମୋ ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ କହୁଥିଲି, "ଯାରେ ଭାସି ଭାସି ଯା, ମୋର ଡଙ୍ଗା ଭାସି ଯା।" ଚାଲିଲି ଚଉରାମୂଳେ ମୁରୁଜ ପକାଇବା ପାଇଁ। ବୃନ୍ଦାବତୀଙ୍କୁ ଶାଢ଼ୀ ଚୁଡ଼ି ଦେଇ କହିଲି, "ମା, ମୋର ସଂସାରକୁ ଘଣ୍ଟ ଘୋଡ଼େଇକି ସବୁବେଳେ ରଖିଥିବ।" ପୂଜା ସାରି ମାଆଙ୍କ ଆଶୀର୍ବାଦ ନେଇ ଚାଲିଲି ବାପା ବୋଉଙ୍କର ନିଦ ଭାଙ୍ଗିବା ପାଇଁ। ପୁଅ ସହିତ ଟିକେ ଲାଗିଲି। ପୁଅକୁ ଉଠାଇ ମୁଁ ଚାଲିଲି କୀର୍ତ୍ତନିଆଙ୍କ ସହ ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିରରେ ଭକ୍ତଙ୍କ ଭିଡ଼ ପ୍ରବଳ। ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଭଗବାନଙ୍କ ନିକଟରେ ମୋର ଏତିକି ଗୁହାରି। ସମସ୍ତଙ୍କ ମୁହଁରୁ ପ୍ରଭୁଙ୍କର ନାମ ଶୁଣି ମନ ଶାନ୍ତି ହୋଇଯାଏ। ଘରକୁ ଆସି ଫଳ ଫୁଲ ସଜ କରି ପୁଣି ମନ୍ଦିରକୁ ଗଲି ପୂଜା କରିବା ପାଇଁ। ଫଳମୂଳ ଠାକୁରଙ୍କୁ ଦେଇ ପୂଜା କରିବା ସହିତ ମୁଁ ଗୋଟେ ଫଟୋ ଉଠାଇ ନେଲି ମନ୍ଦିରରେ ଦିଦିଙ୍କ ସହିତ। ଏବେ ପୂଜା ଆରମ୍ଭ। ପୁଅ ମଧ୍ୟ ଚାଲି ଆସିଥିଲା ମୋ ସହିତ ମନ୍ଦିରରେ ପୂଜା କରିବା ପାଇଁ। ଠାକୁରଙ୍କୁ ଭକ୍ତିରେ ଡାକୁ ବି ଥାଏ। ଜିଦି କରି କହିଲା, "ମାମା, ମୋତେ ଦିଅ, ମୁଁ ଦକ୍ଷିଣା ଦେବି ନନାଙ୍କୁ।" ଭଗବାନ ସବୁବେଳେ ତାକୁ ଭଲରେ ରଖନ୍ତୁ। ପୂଜା ସାରି ଚାଲିଲି ଘରକୁ। ଘରେ ସମସ୍ତଙ୍କୁ ପାଦୁକା ପାଣି ଭୋଗ ଦେଇ ବାହାରି ପଡ଼ିଲି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏବଂ ମୁଁ ରେଡ଼ି କଲି ତୁଳସୀ ପତ୍ର, ଘିଅ, ଧୂପ, ସିନ୍ଦୁର, ଆଳତି କରିବା ପାଇଁ ସବୁ ଥାଳି ରେଡ଼ି କରି ଚାଲିଲି ବଟବୃକ୍ଷଙ୍କର ଆଶୀର୍ବାଦ ନେବା ପାଇଁ। ବଟବୃକ୍ଷଙ୍କର ଆଶୀର୍ବାଦ ନେଇ ବାହାରି ପଡ଼ିଲି ଅଭିରାମ ବାବାଙ୍କର ମନ୍ଦିରକୁ। ସେଦିନ ଭିଡ଼ କମ୍ ଥିବାରୁ ବାବାଙ୍କର ଦର୍ଶନ କରି ତାଙ୍କୁ ଆଳତି କରି ବାହାରି ପଡ଼ିଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କଥାରେ ଅଛି, ଭାଗ୍ୟରେ ଥିଲେ ଜଗନ୍ନାଥଙ୍କର ଦର୍ଶନ ମିଳେ। ଆଜି ମୋର କି ଭାଗ୍ୟ, ସେଥିପାଇଁ ମୁଁ ଭଗବାନଙ୍କର ଦର୍ଶନ କରିବା ପାଇଁ ବାହାରି ପଡ଼ିଲି। କୀର୍ତ୍ତନିଆଙ୍କ ସହିତ ମିଶି ବେଢ଼ା ପରିକ୍ରମା କରି ପ୍ରଭୁଙ୍କ ପାଇଁ ଗୀତଟିଏ, "ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।" ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାରେ ସମର୍ଥ ହେଲି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଭଗବାନଙ୍କୁ ଏତିକି ଗୁହାରି ଜଣାଇଲି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। କୀର୍ତ୍ତନିଆଙ୍କ ସହ ମିଶି ଟିକେ ଭଜନ କୀର୍ତ୍ତନ କଲି ଏବଂ ଚାଲିଲି ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଦର୍ଶନ କରିବା ପାଇଁ। କୀର୍ତ୍ତନିଆଙ୍କ ସହ ତାଙ୍କର ମନ୍ଦିର ବେଢ଼ା ପରିକ୍ରମା, ସେଠାରେ ଥିବା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ନେଇ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଖକୁ ଗଲୁ। ଦେଖିଲୁ ଏତେ ଭିଡ଼, ପ୍ରବଳ ଭିଡ଼ ଭିତରେ ବି ପ୍ରଭୁଙ୍କର ଦର୍ଶନ ପାଇଲି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଭଗବାନଙ୍କ ଦର୍ଶନ ପାଇ, ତାଙ୍କର ଆଶୀର୍ବାଦ ନେଇ, ତାଙ୍କର ପାଦୁକା ପାଣି ଟିକେ ପିଇ ମୁଁ ଘରକୁ ଫେରିଲି। ଏଇଠି ପ୍ରତିବର୍ଷ ଆମେ ମହୁଚୁକ ଖାଇବା ପାଇଁ ଆସୁ, କିନ୍ତୁ ଏ ବର୍ଷ ଖାଇପାରିବୁ କି ନାହିଁ ଜଣା ନାହିଁ। ଚାଲି ଆସି ଘରକୁ ରୁଟି କରିବା ପାଇଁ ଲାଗିଲି। ରୁଟି ସହିତ ଭଜା, ପିଆଜ ରସୁଣରେ ମଟର ଆଳୁ କଷା, ତା ସହିତ ସାବୁର ଖେଚେଡ଼ି କରି ସକାଳର ଖାଇବା ସମାପ୍ତ କରି। ପଞ୍ଚୁକର ଶେଷ ଦିନରେ ଆମ ଗାଁରେ ମଉଛୁକ ହୁଏ ଆଉ ସେଇ ମଉଛୁକରେ ମଧ୍ୟାହ୍ନ ଭୋଜନ କରିଥିଲି। ପ୍ରସାଦ ସହିତ ଘଣ୍ଟ, ଡାଲି, ଖଟା, ପାଏସ ହୋଇଥିଲା। ପଞ୍ଚୁକର ଶେଷ ଦିନଟି ମୋର ଏହିପରି ଭାବରେ କଟିଲା। ରହିଲି, ଜୟ ଜଗନ୍ନାଥ।